ওম জয় শ্রী রাধেশ্যাম চিত্তবধব চিত্তবিনোদ তৃতীয় ভাগ শ্রীকৃষ্ণଙ୍କ ଧନୁଭଙ୍ଗ ରଙ୍ଗସଭାରେ ପରିବେଶ ପଞ୍ଚଦଶ ଭାଗ ଆମ୍ଭ ଇଚ୍ଛାରେ ଆମ୍ଭେ ଆସିନାହୁଁ ଏଥି ମାମୁଁ ଡାକିବାରୁ ଆସି ଅସୁଯାତ୍ରା ଦେଖି ଗୌଡ଼ ଜାତି ଆମ୍ଭର ଧନ ଦ୍ରବ୍ୟ ନାହିଁ ଉତ୍ତମ ବସନ ଆମ୍ଭେ ପାଇବୁଟି କାହିଁ ବନେ ବନେ ବୋଲି ଆମ୍ଭେ ବାଛୁରୀ ଚରାଉ ବୁହା ଭାତ ଖାଇ ଆମ୍ଭେ ବନେ ରହିଥାଉ ପିନ୍ଧିବା ପାଇଁ କି ଇଚ୍ଛା କଲୁ ମାମୁଁ ବାସ ମାଗିଲୁ ନ ଦେଲେ କଲା ବହୁତ ଝିଙ୍ଗାସ ତେଣୁ ଠେଲି ଦେଲି ତାଙ୍କୁ ମନେ ବହି ରୋଷ ଦୁର୍ବଳ ଥିଲା ଅୟକ ପଡ଼ିଗଲା ନାଶ ପିନ୍ଧିଲୁ ଯାତ୍ରା ଦେଖିବା ପାଇଁ ମାମୁଁ ବାସ ଶୁଣ ଓ ଆମ୍ଭର କିଛି ନାହିଁ ଦୋଷ ଦେଖିବା ପାଇଁ କି ଶୋଭା ନଗରେ ପଶିଲୁ ଭାଗବତୀ ଭାବେ ମୋ ହୋଇଲା ଦେଖିଲୁ ଯହୁଁ ଚେତା ହେଲା ତହିଁ ହୋଇଲୁ ବାହାର ପୁଣି ଚଲିଲୁ ଆନନ୍ଦେ ନଗର ଭିତର ପଥେ ଯାଉ ବଜାଏ ପଡ଼ିଲା ନୟନେ ତାପ ପଞ୍ଚ ରୂପରେ କି ବିଚାରିରୁ ମନେ ଆମ୍ଭ ମାମୁଁ କଂସରେ ଅତି ଗନ୍ଧକାରୀ ଘୃଣା କରୁଥିବ ଏହା ରୂପ ଦେଖି କରି ତେଣୁ ତାହାକୁ ସୁନ୍ଦର ମୂର୍ତ୍ତି ଆମ୍ଭେ କଲୁ ମାମୁଁ ଆଗେକୁ ବଜାଲୁ କହତୁ ବଇଲୁ ଯେନକୁ ବଜାର କୁଳ ସୁନ୍ଦର ହୋଇଲା ମାମୁଁ ଲାଗି ଚନ୍ଦନ ସେ ଆମ୍ଭ ଅଙ୍ଗେ ଦେଲା ତରନ୍ତଇ ଆମ୍ଭେ ଦାଣ୍ଡେ ଯାଉଥିଲୁ ତେଜବତୀ ମୂତ ପିଣ୍ଡ ପଥରେ ଦେଖିଲୁ ଆମ୍ଭ ଦୃଷ୍ଟି ପରନ୍ତେ ସେ ପାଇଲା ଜୀବନ ପଶି ତହୁଁ କିଛି ଦୂର କରନ୍ତି ଗମନ ସୁଦାମା ମାଲି ଆମ୍ଭଙ୍କୁ ଫୁଲ ଆଣି ଦେଲା ତାହାର ଯୁବତୀ ଆସି ବହୁ ସେବା କଲା ତାର ବାଞ୍ଛା ପୂର୍ଣ୍ଣ କରି ତହୁଁ ଆମ୍ଭେ ଗଲୁ ପ୍ରିୟବତୀ ପତି ପୁତ୍ର ମରଣ ଦେଖିଲୁ ତରୁତାରେ ଧନୁ ଘର ଦେଖିଲୁ ନୟନେ ବେଧିଲେ ଆମ୍ଭଙ୍କୁ ଆସି ଜଗୁଆଲ ମାନେ ନସାଦିରେ ବାଟ ସଙ୍ଗେ ଦଣ୍ଡ ଭିଆଇଲେ ଠେଲି ଠେଲି ହଉ ବହୁ ଲୋକ ନାଶ ବୋଲେ ଓଁ ଜୟ ଶ୍ରୀ ରାଧେଶ୍ୟାମ।